ବୋର୍ଡ ୱେବ୍ସାଇଟ୍ରେ ପ୍ରକାଶ ପାଇଲା ଦଶମ ଶ୍ରେଣୀ ନୂତନ ପାଠ୍ୟକ୍ରମ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀର ପରିବର୍ତ୍ତିତ ପାଠ୍ୟକ୍ରମର ବିବରଣୀ ବୋର୍ଡର ୱେବ୍ସାଇଟ୍ରେ ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀର ଆଠଟି ବହିର ପାଠ୍ୟକ୍ରମରେ ବଦଳା ଯାଇଥିବା ବେଳେ ଏହାର ତଥ୍ୟ ଏହି ୱେବ୍ସାଇଟ୍ରେ ଦିଆଯାଇଛି। www.bscodisha.nic.in ରୁ ଏହି ନୂତନ ପାଠ୍ୟକ୍ରମ ଡାଉନଲୋଡ କରିପାରିବେ ବୋଲି ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।